ଶୁଭ ସକାଳ ସାଙ୍ଗମାନେ। ଆଜି ଦେଖନ୍ତୁ ସକାଳୁ ସକାଳୁ ମୁଁ ବଜାରରୁ ଆଣିଥିଲି ପୋହଳା ମାଛ। ଲୋ ମା, ମାଛ ଯାକ ତ ଏତେ ଅଛି, କେମିତି ସଫା କରିବି, କେବେ କରିବି? ସେଠୁ ମୁଁ ଜଲ୍ଦି ଜଲ୍ଦି ସବୁ ଯାକ ସଫା କରିନେଲି, ହଳଦୀ ଲୁଣ ଗୋଳେଇ ଫ୍ରାଏ କରିନେଲି। ତାପରେ ଭାବିଲି ଏଇଟା ଟିକେ ବେସର ବନେଇବି। ତାପରେ ମୁଁ ମସଲା ବାଟିଦେଲି। ଫାଷ୍ଟ ମୁଁ ପିଆଜ ଆଉ କଞ୍ଚା ଲଙ୍କା ଫ୍ରାଏ କରିଦେଲି। ପିଆଜ କଞ୍ଚା ଲଙ୍କା ଭାଜିଲା ପରେ ବେସର ପକେଇଦେଲି। ବେସରରେ ମୁଁ ଅଦା ରସୁଣ ଜିରା ସୋରିଷ ସବୁ ବାଟି ନେଇଥିଲି। ଏଠି ଦେଖନ୍ତୁ ମସଲା ଫ୍ରାଏ କରିନେଲି। ତାପରେ ମୁଁ ଟମାଟର ପକେଇଦେଲି, କାଟିକି ରଖିଥିଲି। ଟମାଟର ଟିକେ ସିଝିଲା ପରେ ତା ଦେହରେ ମୁଁ ଝୋଳ ପାଇଁ ଟିକେ ପାଣି ଦେଇଦେଲି। ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେଲି। ପାଣି ଯେତେବେଳେ ଫୁଟିଗଲା ତାପରେ ମୁଁ ଭଜା ମାଛ ତା ଦେହରେ ପକେଇଦେଲି। ଏଇଠି ଦେଖନ୍ତୁ ମୋ ମାଛ ତରକାରୀ ରେଡ଼ି ହେଇଗଲା। ଏଇଟା ତ ସ୍ମେଲ୍ ଆସିବ, ଆଇଁଷ ସ୍ମେଲ୍। ତାପରେ ମୁଁ ଟିକେ ଗରମ ମସଲା ପକେଇଲି, ଆଉ ଟିକେ ଧନିଆ ପତ୍ର ପକେଇଲି। ଓକେ ଫ୍ରେଣ୍ଡ, ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। Okay friend, bye friend.